जेल रे पसिला कोरोना कारागार रे कोकुआ भय अपराधी आखिर निद हजिला कोरोना सहर ठू गाँव में ग्रासिबा परे एबे जेल रे बलांगीर जिला पटनागढ़ उपकारागार रे एबे कोरोना आतंक कारागार रे 117 जन विचाराधीन कैदी थिबा बेले से मध्यरु 50 जन पॉजिटिव चिन्हट होइथिबा जना पडिछे। जने विचाराधीन कैदी को मृत्यु पर कारागार रे कोकुआ भय कारागार रे थिबा 6 जन गुरुतर आक्रांत रोगी को मंगलवार बलांगीर भीमभोई मेडिकल को कड़ा सुरक्षा मध्य पठा दैछे। नेगेटिव आसीथिबा अंत्यवासी को पटनागढ़ जेल रु कंटाबांजी कारागार को स्थानांतर करा जैछे। सेहीपरी मयूरभंज उदला सब जेल रे 21 कोरोना पॉजिटिव चिन्हट होइछन्ते। कोरोना रे संक्रमित कैदी को आइसोलेशन रे रखा जैछे। ଏଇଠି ଟୋଟାଲ 120 ଜଣ ରହୁଛନ୍ତି, ସେଥିରୁ 52 ଜଣ ବର୍ତ୍ତମାନ ସୁଦ୍ଧା ଏଫେକ୍ଟେଡ଼ ଅଛନ୍ତି କରୋନା ଭାଇରସ ପାଇଁକି, ଆଉ ବାକି ଯେଉଁଟା 70 ଜଣ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ହେଇନି, ଆଉ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ସେମାନେ ବର୍ତ୍ତମାନ ଭଲ ଅଛନ୍ତି, ସେଥିରୁ ଜଣେକର ଡେଥ୍ ହେଇଯାଇଛି ଆଉ ଜଣେ ରେଫର ହେଇକିରି ବଲାଙ୍ଗୀରରେ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ବାକି ଯେଉଁ 50 ଜଣ ସମସ୍ତଙ୍କୁ ଆମେ ସ୍କ୍ରିନିଂ କରୁଛୁ ରେଗୁଲାର ଆସିକିରି, ଆଉ ସମସ୍ତଙ୍କ କଣ୍ଡିସନ ଠିକ୍ ଅଛି। ଜେଲ୍ରେ 21 ଜଣ ପଜିଟିଭ୍ ବାହାରିଛନ୍ତି, ତେଣୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ସୁରକ୍ଷାରେ ରଖିଛନ୍ତି। ଆମ NSC ତରଫରୁ ଆମେ ସମ୍ପୂର୍ଣ୍ଣ ଜେଲ୍କୁ ସାନିଟାଇଜ୍ କରୁଛୁ ଏବଂ ଆଡ଼ଭାଇସ୍ ମଧ୍ୟ କରୁଛୁ ଯେ ଯେଉଁମାନେ ପଜିଟିଭ୍ ବାହାରିଲେ ତାଙ୍କୁ ଗୋଟେ ଆଇସୋଲେସନ୍ରେ ରଖାଯାଉ, ଏବଂ ଆମର RRT ଟିମ୍ ତାଙ୍କର ଏଜ୍ ୟୁଜୁଆଲ୍ ଯେ ପ୍ରକାର ଟ୍ରିଟମେଣ୍ଟ କରିବା କଥା ସେମାନେ ତାଙ୍କୁ କରିବେ। ତା ଭିତରୁ ଯଦି ମାଇଲ୍ ମଡରେଟ୍ ସିଭିୟର କେସ୍ ଡିଟେକ୍ଟ ହେବ ତାହେଲେ ଆମେ CCC ସେଣ୍ଟରକୁ ଉଠାଇବା ପାଇଁ ତାଙ୍କୁ ଆଡ଼ଭାଇସ୍ ମଧ୍ୟ କରିଛୁ। ଜେଲ୍ରେ କରୋନା ପଶିବା ପରେ ରାଜ୍ୟମାନଙ୍କରେ ଉଚ୍ଚସ୍ତରୀୟ କମିଟି ଗଠନ କରି 7 ବର୍ଷରୁ କମ୍ ସଜା ଥିବା କେସ୍ରେ ଅଭିଯୁକ୍ତଙ୍କୁ ଗିରଫ ପ୍ରକ୍ରିୟାରେ କୋହଳ କରିବା, 90 ଦିନିଆ ପାରୋଲ୍ ଅବଧିକୁ ବୃଦ୍ଧି କରିବା, କାରାଗାରରେ କ୍ଷମତାଠାରୁ ଅଧିକ ଅନ୍ତେବାସୀ ନ ରଖିବାକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ପରିପ୍ରେକ୍ଷୀରେ ମେ 5 ତାରିଖରେ ହୋଇଥିବା ବୈଠକରେ 75 ଜଣ କଏଦୀଙ୍କୁ ମୁକୁଳା ଯିବା ସହ ଆଉ 1200 ଜଣ ବନ୍ଦୀଙ୍କ ମୁକୁଳିବା ନେଇ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜେଲ୍ରେ 42 ଜଣ କରୋନା ପଜିଟିଭ୍ ଥିବାବେଳେ 1129 ଜଣ ସଙ୍ଗରୋଧରେ ଅଛନ୍ତି। ଏହାସହ ରାଜ୍ୟର 87 ଜେଲ୍ରୁ 450 ଜଣ କଏଦୀଙ୍କୁ 90 ଦିନିଆ ପାରୋଲ୍ରେ ପଠାଇବା ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ 2 ଦିନ ତଳେ ଏକ ସାର୍ପା ମଧ୍ୟ ପ୍ରୋଟୋକଲ୍ ଜାରି କରାଯାଇଛି ଯେ ବିଭିନ୍ନ 30 ଜିଲ୍ଲାରେ କେଉଁ ଜାଗାରେ କୋଭିଡ଼ କେୟାର ସେଣ୍ଟର ଅଛି, ତେଣୁ ହେଉଛି କେଉଁ ପର୍ଯ୍ୟନ୍ତ ଲକ୍ଷଣ ଦେଖାଗଲେ ସେମାନେ ଜେଲ୍ ଭିତରେ ଆଇସୋଲେସନ୍ରେ ରହିବେ ଏବଂ କେଉଁ ଲକ୍ଷଣରୁ ଅତ୍ୟଧିକ ହେଲେ ସେମାନଙ୍କୁ ରେଫରାଲ୍ କରାଯିବ ବିଭିନ୍ନ କୋଭିଡ଼ କେୟାର ହସ୍ପିଟାଲ। ତେଣୁ 30 ଜିଲ୍ଲାରେ ପାଖାପାଖି 60-70 କି 80 ପାଖାପାଖି କୋଭିଡ଼ କେୟାର ହସ୍ପିଟାଲର ଲିଷ୍ଟ ତାଙ୍କୁ ଦିଆଯାଇଛି, ଯେଉଁଟାକି ସେମାନେ ଆଜି ଆଜି ହେଲ୍ଥ ସେକ୍ରେଟେରୀ ମଧ୍ୟ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଏବଂ CDO-ମାନଙ୍କୁ ଯେ ଏଇଟା ମଧ୍ୟ ବି ପିଜିଆମାନଙ୍କର ବି ଟ୍ରିଟମେଣ୍ଟ କୋଭିଡ଼ ପଜିଟିଭ୍ ଟ୍ରିଟମେଣ୍ଟ ଦେଖିବେ ସେମାନେ। ଥ୍ୟାଙ୍କ ୟୁ। ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ପରାମର୍ଶ ସେ ଅନୁସାରେ ସରକାର ଏବେ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବା ଦରକାର ଏବଂ କଏଦୀମାନେ ଯେଉଁ ଭିଡ଼ ହୋଇକି ରହୁଛନ୍ତି ଏବଂ ଏଠି ଯେତିକି କଏଦୀଙ୍କର କ୍ଷମତା ରହିଛି ବିଭିନ୍ନ ଜେଲ୍ମାନଙ୍କରେ ତାଠୁ ଅଧିକ ରହୁଛନ୍ତି, ଯାହାଫଳରେ ସେଇଟା ଗୋଟେ ବିପଦ ସୃଷ୍ଟି କରୁଛି। ତେଣୁ ସରକାର ଅତି ଯତ୍ନର ସହିତ ସେମାନଙ୍କର ଏଇ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଧ୍ୟାନ ଦେଇ ଯେଉଁମାନଙ୍କୁ ପାରାରେ ଛାଡ଼ିବା କଥା ଛାଡ଼ନ୍ତୁ ଏବଂ ଯେଉଁମାନଙ୍କୁ କିଛି ଦିନ ପାଇଁ ମଧ୍ୟ ବେଲ୍ କରିବା ବ୍ୟବସ୍ଥା କରିହେବ ସେମାନଙ୍କୁ ମଧ୍ୟ ବେଲ୍ରେ ଛାଡ଼ିଦେବା ଦରକାର, କିମ୍ବା ବେଲ୍ ଇଜ୍ ରାଇଟ୍, ବେଲ୍ ଗୋଟେ ଅଧିକାର ରହିଛି କଏଦୀମାନଙ୍କର, ତେଣୁ ସେମାନଙ୍କୁ ମଧ୍ୟ ବେଲ୍ ଦିଆଯାଇପାରିବ। ଏହି କ୍ଷେତ୍ରରେ ଯେମିତି ଜେଲ୍ରୁ କଏଦୀଙ୍କ ସଂଖ୍ୟା କମାଯାଇପାରିବ ସେ ଦିଗରେ ଧ୍ୟାନ ଦେବାକୁ ମୁଁ ଦାବି କରୁଛି। ରାଜ୍ୟରେ ଥିବା 86 ଜେଲ୍ରେ ବର୍ତ୍ତମାନ 18,000 ଅଧିକ ଅନ୍ତେବାସୀ ରହୁଥିବା ବେଳେ ରାଜଧାନୀର ଝାରପଡ଼ା ଜେଲ୍ରେ ରହୁଛନ୍ତି ପାଖାପାଖି 1,000 କଏଦୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର 85 ଜଣଙ୍କୁ ଏଠାରୁ ବାଣପୁର ଜେଲ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏହାସହ ଜେଲ୍ ପରିସରରେ କ୍ୱାରେଣ୍ଟାଇନ୍ ସେଣ୍ଟର, କଏଦୀଙ୍କ କୋଭିଡ଼ ପରୀକ୍ଷଣ ଓ ଟିକାକରଣ, ପ୍ରବେଶ ପଥରେ ଥର୍ମାଲ୍ ସ୍କ୍ରିନିଂ ଓ ସାନିଟାଇଜ୍ ଆଦିକୁ ଗୁରୁତ୍ୱ ଦିଆଯାଇଛି। ଅନ୍ତେବାସୀଙ୍କୁ ଆୟୁର୍ବେଦିକ ଚିକିତ୍ସା ସହ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଯୋଗ ବ୍ୟାୟାମ ବ୍ୟବସ୍ଥା କରାଯାଇଛି। ସବୁଠି କରୋନାର କଳା ବାଦଲ, ଜେଲ୍ରେ ଜାଗା କମ୍, ଅନ୍ତେବାସୀ ଅଧିକ ଥିବାରୁ କରୋନା ସଂକ୍ରମଣ ଅଧିକ ବ୍ୟାପିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।